ବେଶୀ ପଡ଼ି ଭାଇ କିଛି କହିପାରୁନାହାନ୍ତି। ଓହୋ କଣ କରିବା ଆମର ଭଣ ବୁଝିଯାଉଛି ଭଣ ବର୍ଷର ଥରେ ଆମର ହୁଏ ଏଟା ଦେଶୀ ଷ୍ଟାଇଲ ଦେଶୀ ଷ୍ଟାଇଲ ଅଷାଢ଼ିଆ ପୂଜା। ଆଉ ଅଷାଢ଼ ମାସ ଆମର ପୂଜା ହେଲା ପରେ ଆରମ୍ଭ କରିବୁ ଆମର ରୁଆ ବିଡ଼ା ବିଲ କାମ ଚାଷ ବାସ ଆଜ୍ଞା। ଆଗେ ପୂଜା ନହେଲେ କୌଣସି କାମ ହେଇପାରିବନି। ପୂଜା ରଜ ଲାଷ୍ଟ ରଜ ଦିନ ଆମେ ଏଠି ଗୋଟେ ବଣଭୋଜି କରି ପୂଜା ହୁଏ। ଆଷାଢ଼ିଆ ଭଙ୍ଗା ହଉଛି ଆଉ କଣ ପାଇଁ କର ଆଷାଢ଼ିଆ ଭଙ୍ଗା ଆମର କାମ ଦାମ ଧୁଆ ଧୁଆ କାମ ଦାମ ପାଇକି ତ ଭଲ ଲାଗିଛି ବର୍ଷା ଆଗରୁ ଏକ୍ସପିରିଏନ୍ସ ଯେମିତି ଆମ ବିଜନେସ୍ କାମ ଚାଲିଛି ନକଲେ କଣ ଅସୁବିଧା ହବ? ଚାଷବାସ କରିବା ପୂର୍ବରୁ ଆୟାର ପୂର୍ବରୁ କରିଦେବା। ପୁରା ଦେଶୀ ଅରିଜିନାଲ ଦେଶୀ। ସବୁ ପାଖାପାଖି ବସିଛନ୍ତି ଆଉ। ଖାଇବୁ ନା କଣ ହବ ଭାଇ? ଭାଇ ମାଂସ ହାତ ଏକାଠି କରି ମାନେ ମାଂସ କଷା ହେଲା ବର୍ତ୍ତମାନ ତାପରେ ବର୍ତ୍ତମାନ ଚାଉଳ ପଡ଼ିବ ତା ଦେହରେ ଚାଉଳ ପଡ଼ିଲା ମାନେ ଖିଚିଡ଼ି ହବ। ଦେଶୀ ଷ୍ଟାଇଲ ଦେଶୀ ଷ୍ଟାଇଲ ପୁରା ଖିଚିଡ଼ି କରି ଆଉ ଯେତେ ପଖାଳ ଚାଉଳ ଦିଆ ମାଂସ କଷା ହେଇଗଲା। କେତେ ଜଣ ଖାଇବେ? ଇଏ ଖାଇଲା ବେଳକୁ କେତେ ଜଣ ଖାଇବେ? କେତେ ଚାଉଳ ପକେଇବି? କେତେ ପକେଇବି ନା କେତେ ଯଦି ଚାଉଳ ଇଏ ଖାଇବେ 10 ଜଣ 100 ଗ୍ରାମ। ଜାଗାଟା ବି ବହୁତ ସୁନ୍ଦର ନା ବହୁତ ବଢ଼ିଆ ପରିବେଶ। ଆମର ଛୋଟ ଛୋଟ ଏଠି ଛୁଆମାନେ ବି ଖେଳୁଛନ୍ତି ଗ୍ରାମରେ। ଏଇଟା ଦେଶୀ ବିରିୟାନୀ। ବହୁତ ସୁନ୍ଦର ରୋଷେଇ ଆପଣ ବସିଛନ୍ତି ବହୁତ ସୁନ୍ଦର ଦେଶୀ ବିରିୟାନୀ ବନାବେ। ଆମର ଏଇଟା କେବେ ଆସୁନା ଆଜ୍ଞା। ପରିବେଶ ଭିତରେ ରହିଛୁ ଦେଖନ୍ତୁ ଟିକେ ଆଜ୍ଞା ଏଇ ଆମ ଦେଶୀ ବିରିୟାନୀ ଆଜ୍ଞା ବସିବା ଆଉ ଖାଇବା ଆଉ କି କରିବା ଖାଇବା ଭିଡ଼ିଓ କରି
ପାଇଁ ଝିଅ ପୂଜା ଚାଲିଛି। ବର୍ତ୍ତମାନ ଆମର ଦେଶୀ ଚିକେନ ଯିଏ ରୋଷେଇ କରୁଥିଲେ ରାସ୍ତାରେ ଯାଉଥିଲେ ଦେଖିଲେ